मोर प्रिय छात्र मैंने आज मोर सेमिनार थी आपंकर सेमिनार क्लास नाक आसी मो नाम हूँ जयराम सोरेन एवं आज आम पढ़ाई जाऊँ पोषण तो आपण मैंने निहाती जो घर आसते किसी खाई आसते तो किए कौन खाई तो तुम कह तुम कौन खाई अच्छा बिस्कुट खाई बिस्कुट खाई किए तुम कहस्कुट बिस्कुट आए कौन खाई कह बिस्कुट तुम्हें बिस्कुट आम कह तुम से घर आसल तो खाई अच्छा घर कहीं एनर्जी लगे शक्ति लगे शक्ति फिल हम से किसी कार्य करूचे तो आमको शक्ति दरकार शक्ति क्यों मिले मैं खाद्य खाइले ही शक्ति मिले तो से खाद्य खाऊे तो आज विज्ञान सब्जेक्ट प्रथम विषय पढ़ा कौन ना पोषण तो पोषण पढ़ा पोषण तो प्रथम जाना पोषण क्या कह जाए पोषण जाना पूर्व आम प्रथम जाना पोषक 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 क्या जाणीगले आम पोषण को बुझाने सहज तो प्रथम जाना पोषक पोषक ना आम जो खाद्य पदार्थ खाऊे से जो रासायनिक पदार्थ था ताकि पोषक कह जाए बुझिपाल समस्ते आम जो खाद्य पदार्थ खाऊे से पोषक गुड़ को ग्रहण करने को पोषण कह जाए तो समस्त बुझीपाल तो पोषक क्या कह जाए कौन पढ़ले ना जो आम जो खाद्य पदार्थ खाऊे से जो रासायनिक पदार्थ रोचे पोषक बोली कह पोषण क्या कह जाए ना आम जो खाद्य खाऊे पोषक गुड़ को ग्रहण करने को पोषण कह जाए अच्छा आम जो खाद्य खाऊे अर्थात पोषक ग्रहण करूचे पोषक ग्रहण करने द्वारा आमको शक्ति मिलता है कार्य करने आमको एनर्जी मिलता है आम शरीर जो शरीर जो समन्वित हो जैविक रासायनिक असंख्य भाव में समन्वित रही चालू रखापी आमको से शक्ति जगह था तो आपण मन में प्रश्न आसुव कि सर जैव रासायनिक प्रक्रिया कौन ना जैव रासायनिक प्रक्रिया कौन देखा जैव रासायनिक प्रक्रिया तो जैव रासायनिक प्रक्रिया कौन कौन था शोषण शरीर वृद्धि तो आम जो पोषक ग्रहण करे तो शोषण होता है रचना होता है परिपाक होता है शरीर आम शरीर मतलब वृद्धि होता है तो आम जाना शोषण क्या कह जाए ना आम जो खाद्य पदार्थ खाऊे ता जान है जो शक्ति आमको मिलता है ताको शोषण कह जाए रचन रेचन क्या कह जाए ना आम जो खाद्य खाऊे तो किसी कौन है किसी आमको शक्ति जगह लगे जोटा हजम है ना आहा कौन है आम मल द्वारा निष्कासन है जो निष्कासन प्रक्रिया कौन रेचन बोली कह गोटे छाड़ी जनन जनन क्या कह ना जनन वंश विस्तार वृद्धि को आम जनन बोली कह आम जापारे जनन शोषण रचना बर्तमान जाना आम परिपाक ना परिपाक क्या कह जाए ना ये जो शोषण रचन प्रक्रिया को आम परिपाक कह ना आम जो खाद्य खाऊे ता प्रथम कौन अवस्था था शरीरकृत सरी जटिलकृत अवस्था था खावापर शरीरकृत होता है
ଆମେ ଯେତେବେଳେ ଖାଦ୍ୟ ଖାଉଛେ ତା ପାଟିରୁ ଆରମ୍ଭ ହୋଇ ଆମେ ଶେଷ ହୋଇଥାଏ ଅନ୍ତନଳୀରେ, ଏବଂ ଯେତେବେଳେ ଅନ୍ତନଳୀ ଶେଷ ହୋଇଥାଏ ଆମ ସେଥିମଧ୍ୟରେ କ'ଣ ହୋଇଥାଏ ନା, ଏବଂ ଯାହା ଆମେ ଖାଇଲେ ତା ହଜମ ହେଲା, ହଜମ ହେବା ପରେ ଆମ ଶରୀରକୁ ଶକ୍ତି ଯୋଗାଇଲା, ଏବଂ ଯାହା ହଜମ ହେଲା ନାହିଁ ତା ମନ ଦ୍ୱାରା ନିଷ୍କାସନ ହେଲା, ଏବଂ ଏହି ଦୁଇଟି ପ୍ରକ୍ରିୟାକୁ ଆମେ ପରିପାକ ବୋଲି କହିବା। ଏବଂ ପରିପାକ ଜୈବ ରାସାୟନିକ ପ୍ରକ୍ରିୟା ଆଉ କ'ଣ ଯାଉଛି ନା ଶରୀର ବୃଦ୍ଧି, ଏହିସବୁ ପ୍ରକ୍ରିୟା ହେବା ଦ୍ୱାରା ଶରୀର ଆମର ଶରୀରକୁ ବୃଦ୍ଧି ହୋଇଥାଏ। ତ ବର୍ତ୍ତମାନ ଆମେ ଜାଣିଲେ ଜୈବ ରାସାୟନିକ ପ୍ରକ୍ରିୟା, ତ ବର୍ତ୍ତମାନ ଆମେ ଜାଣିବା ଚୟାପଚୟ କାହାକୁ କୁହାଯାଏ। ଚୟାପଚୟ, ତ ଚୟାପଚୟ କହିଲେ ଆପଣମାନେ କିଛି ବୁଝିପାରୁଛନ୍ତି କି? ଆଚ୍ଛା ଠିକ୍ ଅଛି। ନାଇଁ, ଚୟାପଚୟ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ଚୟାପଚୟ ଦୁଇ ଭାବରେ ବିଭକ୍ତ, ଅପଚୟ ଏବଂ ଚୟ। ଏବଂ ଏହି ଚୟ ଏବଂ ଅପଚୟର ମିଶ୍ରଣ କ'ଣ ହେଇଛି ନା ଚୟାପଚୟ। ତ ପ୍ରଥମେ ଆମେ ଦେଖିବା ଅପଚୟ ନା, ଅପଚୟ କାହାକୁ କହିବା ଆପଣମାନେ କି ଜାଣୁଛନ୍ତି କି? ଠିକ୍ ଅଛି, ମୁଁ କହିଦେଉଛି ଅପଚୟ। ଆମେ ଯେଉଁ ଖାଦ୍ୟ ଖାଉଛେ ତା ପ୍ରଥମେ କ'ଣ ହେଇଥାଏ, ତା ପ୍ରଥମେ ଜଟିଳ ଥାଏ ନା ନାହିଁ? ବାସ୍ ଆମେ ସେଉଠି ଅଙ୍ଗଟେ ଖାଉଛେ କ'ଣ ତା ପ୍ରଥମେ ଜଟିଳ ଥାଏ, ଆମେ ତାକୁ ପାଟିରେ ଚବେଇକି ଖାଉଛେ ତାହା କ'ଣ ହୁଏ ନା ସରଳୀକୃତ ହୁଏ, ଏବଂ ସେହି ସରଳୀକୃତ ଖାଦ୍ୟଟି ଆମ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ ଏବଂ ତାହା ଆମକୁ ଶକ୍ତି ଯୋଗାଇଥାଏ। ଏବଂ ଏସବୁ ଯେଉଁ ଖାଦ୍ୟର ଦହନ ଓ ଜାରଣ ଘଟିଲା ଏବଂ ଯେଉଁ ଶକ୍ତି ଘଟିଲା ତାହାକୁ ଆମେ ଅପଚୟ ବୋଲି କହିବା, ଏବଂ ଆମେ ଅପଚୟକୁ ଧ୍ୱଂସାତ୍ମକ କ୍ରିୟା ମଧ୍ୟ କହିପାରିବା। କାରଣ ଏଠି କ'ଣ ହେଉଛି ନା ଖାଦ୍ୟର ଦହନ ଘଟୁଛି, ତେଣୁ ଆମେ ଏହାକୁ ଅପଚୟ କହିପାରିବା। ଆମେ ଜାଣିଲେ ଅପଚୟ କାହାକୁ କୁହାଯାଏ, ଏବେ ବର୍ତ୍ତମାନ ଜାଣିବା ଚୟ କାହାକୁ କୁହାଯାଏ ନା ଚୟ। ଚୟ କହିଲେ ଆମ ଶରୀର ବୃଦ୍ଧି ନିମନ୍ତେ ଆମେ ଯେଉଁ ଖାଦ୍ୟ ଉତ୍ପାଦନ ଗୁଡ଼ିକୁ ଆବଶ୍ୟକ କରୁଛେ ତାହାକୁ ଆମେ ଚୟ ବୋଲି କହିବା ନା, ଆମର ଶରୀର ବୃଦ୍ଧି ନିମନ୍ତେ ଯେଉଁ ଖାଦ୍ୟ ଉତ୍ପାଦନ ଗୁଡ଼ିକୁ ଆମେ ଆବଶ୍ୟକ କରୁଛେ ତାହାକୁ ଆମେ ଚୟ ବୋଲି କହିବା, ଏବଂ ଏହାକୁ ଆମେ ଗଠନାତ୍ମକ କ୍ରିୟା ମଧ୍ୟ କରିପାରିବା। ନା ଗଠନାତ୍ମକ କ୍ରିୟା କାହିଁ କହିବା ନା, ଏଥିରେ ଶରୀର ଗଠନ ହୋଇଥାଏ ତେଣୁ ଆମେ ଏହାକୁ ଗଠନାତ୍ମକ କ୍ରିୟା ବୋଲି କହିବା। ତ ଆମେ ଜାଣିଲେ କ'ଣ ନା ଚୟାପଚୟ କାହାକୁ କୁହାଯାଏ ନା, ଏହି ଦୁଇଟି ଅପଚୟ ଏବଂ ଚୟାପଚୟ ଘଟି ଚୟାପଚୟ ହୋଇଥାଏ। ତ ବର୍ତ୍ତମାନ ଆମେ ଜାଣିପାରିଲେ ଚୟାପଚୟ କାହାକୁ କୁହାଯାଏ। ତ ବର୍ତ୍ତମାନ ଆମେ ଜାଣିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ହେଲ ତ ଖାଦ୍ୟର ପ୍ରକାର ହେଲ ତ ଖାଦ୍ୟ କେତେବେଳେ ବିଭକ୍ତ ଆପଣମାନେ କେହି କହିପାରିବେ କି? ଆଚ୍ଛା କୁହନ୍ତୁ, କେତେ ଭାଗରେ ବିଭକ୍ତ? ଆଚ୍ଛା ଠିକ୍ ଅଛି, ଖାଦ୍ୟ ଛଅ ଭାଗରେ ବିଭକ୍ତ। ଆଚ୍ଛା କେହି କହିପାରିବେ କି ଛଅ ଭାଗରେ ବିଭକ୍ତ କ'ଣ କ'ଣ? ଏପଟେ ତୁମେ କୁହନ୍ତୁ, ତୁମେ ଗୋଟେ କୁହ। ଆଚ୍ଛା ଠିକ୍ ଅଛି, କହିପାରିବେ ତାହେଲେ ମୁଁ ସବୁ କହିଦେଉଛି ନା। ପ୍ରଥମେ ହେଉଛି ଶ୍ୱେତସାର, ସେକେଣ୍ଡ ହେଉଛି ପୁଷ୍ଟିସାର, ବ
ବଲ ଥାର୍ଡ ହେଉଛି ସ୍ନେହ ସାର ଧାତୁ ସାର ହେଉଛି ଧାତୁ ସାର ପାଞ୍ଚରେ ହେଉଛି ପାଞ୍ଚରେ କ'ଣ ଶେତ ସାର ପୋତ ସାର ଖାଦ୍ୟ ଛଅ ଭାଗରେ ମୁଖ୍ୟତଃ ବିଭକ୍ତ ଶ୍ୱେତ ସାର ପୁଷ୍ଟି ସାର ସ୍ନେହସାର ଏବଂ ଭିଟାମିନ ଏବଂ ଜଳ ତ ଆଜିର ଆମେ ଆଜିର କ୍ଲାସ୍ ଆମେ ପଢ଼ିଲୁ ପୋଷଣ କାହାକୁ କୁହାଯାଏ ଚୟପଚୟ କାହାକୁ କୁହାଯାଏ ତ ଆମେ ନେକ୍ସଟ ବିଷୟରେ ଆମେ ଖାଦ୍ୟ ପ୍ରକାର ଭେଦ ବିଷୟରେ ଠିକ୍ ଭାବରେ ଦେଖିବା ଶ୍ୱେତ ସାର ବିଷୟରେ ଦେଖିବା ପୁଷ୍ଟି ସାର ବିଷୟରେ ଦେଖିବା ସ୍ନେହସାର ବିଷୟରେ ଦେଖିବା ଖାଦ୍ୟ ସାର ଭିଟାମିନ ଜଳ ବିଷୟରେ ଆମେ ଠିକ୍ ଭାବରେ ଦେଖିବା ତ ଆଜିର କ୍ଲାସ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଆପଣଙ୍କର ମତାମତ ଆମକୁ ଦିଅନ୍ତୁ ତେବେ ମୁଁ ରହୁଛି।